रुक्मिणी हर एकादशी रे महाप्रभु श्री जगन्नाथ रुक्मिणी को विवाह करिबा परे चंपक द्वादशी रे परंपरा अनुजाई देव दंपति गुआली बुलिछंती। ज्येष्ठ शुक्ल एकादशी रे श्री जगन्नाथ रुक्मिणी को मध्ये शुभ परिणय संपन्न होइथिला। द्वादशी रे मध्यान धूप शेष होबा परे मदन मोहन और रुक्मिणी को बंदापना करा जायथिला। मदन मोहन और रुक्मिणी श्रीनगर को सुसज्जित विमान रे विजय करथिले। गजपति महाराजा दिव्य सिंह देवंक द्वारा श्रीनगर रे देव दंपति को भव्य स्वागत करा जायथिला। मदन मोहन और महालक्ष्मी को पाछोटी निया जाय राजप्रसाद रो अगणा रे पड़ीथिबा खटरे विजय करा जिबा सह पंचोपचार रे पूजा करा जायथिला। ଏହାପରେ ମହାସ୍ୱର ମାନଙ୍କ ଦ୍ଵାରା ପ୍ରସ୍ତୁତ ପିଠା ଭୋଗ କରାଯିବା ସଙ୍ଗେ ସଙ୍ଗେ ଠାକୁର ଠାକୁରାଣୀଙ୍କୁ ବନ୍ଦାପନା କରାଯାଇଥିଲା। ପ୍ରଥମେ ଗଜପତି ମହାରାଜା ଓ ପରେ ପରେ ମହାରାଣୀ ତଥା ରାଜ ପରିବାରର ସଦସ୍ୟମାନେ ବନ୍ଦାପନା କରିଥିଲେ। ବନ୍ଦାପନା ପରେ ଦେବ ଦମ୍ପତି ପାଲିଙ୍କିରେ ବିଜେ କରି ଆଡମ୍ବରପୂର୍ଣ୍ଣ ପଟୁଆରରେ ଗୌଡ଼ବାଡ଼ ସାହି ସ୍ଥିତ ଜମେଶ୍ୱରଙ୍କ ମନ୍ଦିରକୁ ଯାଇଥିଲେ। ଦେବ ଦମ୍ପତିଙ୍କ ଗୁଆଲି ବୁଲା ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ହୋଇଥିଲା। ବାଜା ବାଣ ରୋଷଣୀ ଓ ନୃତ୍ୟ ଗୀତରେ ଝଲସିଥିଲା ଗୁଆଲି ଶୋଭାଯାତ୍ରା। ଆକର୍ଷଣୀୟ ଆଲୋକ ସଜା ସହ ଗୁଆଲି ପଟୁଆରକୁ ଅଧିକ ଶୋଭାମୟ କରିଥିଲା ନୃତ୍ୟଶିଳ୍ପୀମାନଙ୍କ ନୃତ୍ୟ। ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ ସାଙ୍ଗକୁ ଘୋଡ଼ା ନାଚ ଦର୍ଶକଙ୍କୁ ଆମୋଦିତ କରିଥିଲା। ଗୁଆଲି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସଂକୀର୍ତ୍ତନ ଦଳ ଓ ମୃଦଙ୍ଗ ବାଦକ। ବିଭିନ୍ନ ବାଦ୍ୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବାଲିସାହିର ଉଆଁସ ଦାଣ୍ଡ। ଘଣ୍ଟୁଆମାନଙ୍କ ଦ୍ଵାରା ଐକ୍ୟତାନରେ ଘଣ୍ଟା ବାଦନ କରାଯାଇଥିଲା। କେନ୍ଦ୍ରା ବାଦକମାନେ କେନ୍ଦ୍ରା ବାଦନ କରିଥିଲେ। ଏଥିସହିତ ପରିବେଷିତ ହୋଇଥିଲା ପାଲା। କେତେକ କଳାକାର ବିଭିନ୍ନ ବେଶରେ ସଜ୍ଜିତ ହୋଇ ପଟୁଆର ସହ ଚାଲିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଦେବଦମ୍ପତିଙ୍କ ଗୁଆଲି ପଟୁଆର ଦେଖିବା ପାଇଁ ଭକ୍ତମାନଙ୍କ ଭିଡ଼ ଜମିଥିଲା। ପଟୁଆରରେ ଭକ୍ତମାନଙ୍କୁ ସ୍ୱାଦିଷ୍ଟ ପଣା ପ୍ରସାଦ ବଣ୍ଟନ କରାଯାଇଥିଲା। ଠାକୁର ଠାକୁରାଣୀ ଗୌଡ଼ବାଡ଼ ସାହି ସ୍ଥିତ ଜମେଶ୍ୱରଙ୍କ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ପଞ୍ଚୁଗ୍ରାସୀ ଭୋଗ ବନ୍ଦାପନା କରାଯାଇଥିଲା। ଏହାପରେ ମଦନ ମୋହନ ଓ ମହାଲକ୍ଷ୍ମୀ ବାହୁଡ଼ା ବିଜେ ହୋଇ ଦକ୍ଷିଣ ଘରକୁ ବିଜେ କରିଥିଲେ। ବାହୁଡ଼ା ବିଜେ ପରେ ଭିତରେ ଆଲଟ ଲାଗି ଚନ୍ଦନ ଲାଗି ବଡ଼ସିଂହାର ବେଶ ଓ ଭୋଗ ଆଦି ଦୈନନ୍ଦିନ ନୀତି ସମ୍ପନ୍ନ ହୋଇଥିଲା ଏବଂ ବରକନ୍ୟା ଭିତରକୁ ବିଜେ କରିଥିଲେ। ସୂଚନା ଯୋଗ୍ୟ ଯେ ଶୀତଳ ଷଷ୍ଠୀରେ ଶିବ ବିବାହ ପରେ ମହାପ୍ରଭୁଙ୍କ ଆମନ୍ତ୍ରଣ କ୍ରମେ ଜମେଶ୍ୱରଙ୍କ ସମେତ ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବ ଲକ୍ଷ୍ମୀ ମନ୍ଦିରର ଜଗମୋହନକୁ ବିଜେ କରିଥାନ୍ତି ଓ ସେଠାରେ ଦେବ ଦମ୍ପତିଙ୍କୁ ପଞ୍ଚୁଗ୍ରାସୀ ଭୋଗ ସମର୍ପିତ ହୋଇଥାଏ।